नमस्कार प्रश्नकाल को स्वागत करुच्छ शांति भूषण आज प्रश्नकाल प्रश्न रही त्रुटि इच्छाकृत आम कौ भोटर तालिकार भोटर मैंने बाद पड़ा कथा एटी डंगरिया कंध आदिम आदिवासी से भोट देवा आसते जो जाने से ना भोटर तालिकार ना से उत्त्यक्त हो भोट बाक्स नहीं गले ये घटना हूँ कल्याण सिंहपुर पाखर दुईट गाँव रेटी तीनो गाँ अच्छी आप स्क्रीन चित्र देखु ये डंगरिया कंध मैंने जो भोट देवा आसते जाने ना ना एवं ये जो दुईट गाँव रोके उत्त्यक्त हो भोट बाक्स नहीं गले ये हूँ गोटे उदाहरण ये यही थरक पंचायत निर्वाचन में अभोग हो पखापाखि लक्षे लोक लक्षे भोटर ना बाद पड़ी दुई कोटी अणाशी लक्ष लोक भोटर एथरक भोट दौंट कि गणतंत्र सब बड़ पर्व आदिम अधिवासी मैंने बाद पड़ते क्या जो बाद पड़े किए षडतंत्र कला ना प्रशासनिक अधिकारी खाम ख्याल मनोभाव जो से बाद पड़े से प्रसंग नहीं आज आम आलोचना आम सहित जो मैंने अतिथि रे मुझे परिचय करदे आम सहित रे ज्ञानदेव बेहरा वरिष्ठ कांग्रेस नेता तथा कांग्रेस ओबीसी मोर्चार राज्यसभापति अच्छा ठाकुर रंजित दास होती बीजेपी मुखपात्र सहदेव साहू पूर्वतन मुख्य शासन सचिव सी आम सहित सामिल है समस्त को स्वागत करुच्छे आलोचना को प्रथम आप नजर पकातु जो तथ्य कथा आम कहूँ जे कौन होता भोटर तालिकार केमी विभ्राट है जो जगह कथा आम कहूँ सी हूँ कल्याण सिंहपुर तल मुसुड़ी उपर मुसुड़ी गाँ टे ग्राफिक्स जरिए देखा आपठी के भोट दे पारे नहीं जो भोटर तालिकार महाविभ्राट कथा आम कहूँ ये डंगरिया कंध भोट दे पारे नहीं ये कौ जगार तल मुसुड़ी आर मुसुड़ी ये दुईट गाँ ये दुईट गाँव रखापाखि शहे रु अधिक भोटर एमाने भोट देवा आसिकी जो बूथ नंबर दुई थिला सेठी भोट दे पारे ने पूरा राज्य जदि आपन देखिबे ताहले एक लक्ष भोटर एथरक बाद पड़िछंती ए जो निर्वाचन प्रक्रिया भितरु सीमा विवाद थिबा किछ अंचल मध्य ए अभियोग आसीछि जेमती कोटिया पाखरे किछ गाँ रही धूलीपदर गाँ सेठी मध्य सेमाने बाद पड़िछंती सेमाने परवर्ती समय रे विक्षोभ करथिले तापर प्रक्रिया आरंभ होइतला सेमानको शामिल करिया पे एवं सेमाने परवर्ती समय रे सेमाने शेष मुहूर्त रे भोट देथिले किंतु एमती अनेक जगह अछि जोठी भोट दान से वंचित अच्छा गणतंत्र पर्व बाद पड़ते जो कथा कहु ये कह भूल जो है खामख्याल मनोभाव ना आ भर किसी षड़ अच्छी आज केन्द्र शिक्षामंत्री धर्मेन्द्र प्रधानमंत्री ट्वीट करके बाबद सरकार को काठ गड़ाउट आनी त्रुटि करक्ति जो मैंने विरुद्ध में आक्शन से लिखिंट ट्वीट जोगे इटि सबुठ बड़ कथा हो आदिम अधिवासी सेमान को गणतंत्र पर्व सामिल करने उद्यम होने बाद पड़ते मुझे प्रथम आप देखापी चाहिए जो कमी तहसिलदार कहते हैं बाद पड़गले केमी डंगरिया कंध निजर असंतोष झाड़ू आदिम आदिवासी मैंने टी आप देखा से बैट देखा डंगरिया कंध का बैट देखा आपर पर तहसिलदार का बैट देखा स्थानीय तहसिलदार कौन कौन सफे कौन दौरान से मैंने बुझेपी जा कौन बुझेले से क्या कहे तहसिलदार टे देखा ड्यूटी दाबी कर सर कहबु आम गाँव दुई मुझे ना गुट कुआर गला पूर्व थी बाल पाती थी जनता डरती आगे गुट थी ए बर्ष गुट लिस्ट आम कुआर गला मूसा खाइले कांदिया निया पड़ी गला ए तुम कौन करछु कहछु अबे गुट लिस्ट देले से बात छोने जब तो बोर्ड देले बात तो दबो हां नले नहीं ड्यूटी चेक करले करो ना सर गणेश सर के डायरी जणा हबो कोन है छि घटना कोन पंत बना दुटा गा ना तीनटा गा मिसि के दिला तो गुटे गा ना अच्छा दुटा गा प्राय नाही सहे खंडे भोटर से मैंने भोट बाक्स नहीं भोट बाक्स नहीं ना अटका होती भोट बाक्स कब्जा भोट बाक्स भोट बाक्स कब्जा अटकई कब्जा नहीं आम अटकई भोट बाक्स दे बुझे तो बुझुना बुझाऊँ कौन असुविधा कहते हैं समाधान करूँ इलेक्शन कमिशन को जनइबू कौन दरकार कौन व्यवस्था हो पाए कि बर्तमान को भोट बाक्स लोड कर डिस्कसन बाहर कर घटना कितना भोट तक ना ना टे असंतुष्ट अच्छा भोट तक ना कटे कौन क्लीनिकल एरल कौन हो पारे आप शुणुते डंगरिया कंध केमी कहते पूर्व वर्ष गुड़ी जो भोट होता है भोट दौले एथर कहीं बाद दिगला एवं से प्रश्न करते पर्यंत से भोट दान वंचित करते भोट नदीपर्त से भोट बाक्स फेरेबे नहीं एक कहते ये घटना होती सुनाखणी पंचायत कल्याण सिंहपुर रईलीमा गाँ
जो रईलीमा गाँ पाक लगे आउ दुईट गाँ अच्छे तलमुशुड़ी उपरमुशुड़ी तलमुशुड़ी उपरमुशुड़ी जो चित्र आप देखते से लोक मैंने भोट दे पारना रईलीमा गाँव लोक भोट देते आम आलोचना को आसवा आम सहित ज्ञानदेव बाबू अच्छा ज्ञानदेव बाबू आम जो चित्र देखा आपको ये तहसीलदार जाऊँ बुझाऊँ लोक आपने भोट नदे आम आपको पुणी सामिल करूँ ये प्रश्न उठू कहीं अनिच्छाकृत त्रुटि रहा ना कौन एत लोक शहे रु अधिक लोक आगु से भोट दौले हठात से भोट देवाक आसुँच कहुए तुम ना ना गणतंत्र ये बड़ पर्व से बात पड़ुं शांति भूषण ओडिशा एडमिनिस्ट्रेशन केमी चली भावी भाव भारी कष्ट सत्कता आमर इंडियन कॉन्स्टिट्यूशन अनुसार जो व्यवस्था अच्छी चारिटा व्यवस्था को जो आम करूँ जे व्यवस्थापिका न्यायपालिका माने ये समस्त मिसिकी रुहे काम करे जमी गोटे कहीं गोटे विभेद देखा दूसरी बर्तमान एक रकम व्यवस्थापिका एकदम आउट अच्छे जो लोक प्रतिनिधि कहते देख दुटा बूथ दुटा गाँव रू भोटर लिस्ट कटि जानेक लोक कटि जामें समय आसला जे भोटर लिस्ट संशोधन ये टाइप ड्राफ्ट भोटर लिस्ट बाहर या पॉलिटिकल लोक प्रोएक्टिव होकर काम करती कि ओडिशा रे जो प्रशासनिक कल व्यवस्था भितर बर्तमान चली देखो केवल ऑफिसर माने खाली कहते आम पाक को अभियोग आसिले आम कार्यानुष्ठान नबू निजे अभियोग आसवाप आह्वान करवस्था एकदम गोटे स्थान पलटि जा देखो एडमिनिस्ट्रेशन कहतु जे पूरा एंटायर पुलिस प्रशासन पूरा फेल कर कहीं कहार निजस्व दायित्व ना तहसीलदार जमी गोटे कहते खामख्याल कथबार्ता कर तहसीलदार जाणी ना आम इलेक्शन कमिशन को कहूँ एटा तो जाणी जो मानकर ना एक एक दि हजार बैस ना से माने भोट दे पारे ना जिते बाड़े पकड़े इलेक्शन लड़ी पारे भोट दे पारे तेनाली इलेक्शन भोट देते कमी एवं देखते से मैंने केमी डेयरिंगली भोट बाक्स मुंडे चलते हुए तो से सरल आदिवासी पारती मन भितर जो रिएक्शन आसी अधिकार जो छड़े नौ किए से उत्तप्त हो एकदम ये कथार कारण मुझे ओडिशा एडमिनिस्ट्रेशन फेल्योर देखो पूरा एंटायर मुझे आज किए मुख्यमंत्री अच्छा किए मंत्री अच्छा एक स्पष्ट भाव में कई ना तेणु गोटे अदृश्य शक्ति ओडिशा को चलाउची खाली जेने तेने काम करदे सरीदे जला जहाँ को गोटे अभियोग कर सी कह आज मुझे देखुची यही कथा जमी कहार निज भितर गोटे कमिटमेंट ना एवं ये खाली गोटे समय पास करनेक अफिसर मुझे शांतिभूषण कहबी जो आम प्रेसराइज करे कौन कहते हैं आउ बर्षे दु बर्ष चाकरी अच्छे महाप्रभु केमी सरीगले जा सत्य चाकरीटा पिता लगुच जो एडमिनिस्ट्रेशन व्यवस्था ना इच्छाकृत कौन जगह अनिच्छाकृत ना जोटि भी करोस्टाल अनेक गाँव देखे कलेक्टर मान जीए भोट देवे ना शासक दल को जी निर्वाचन लड़िया को चाहूँ मैंने हटे चंचलता करी ये विभिन्न काम कारण ये जो ऑफिसर्स माने वर्तमान सरकार सरकार नुह सरकार चकिरा तो कि सरकार दलार दलर गोलाम भाया काम कर एकदम से ठीक अच्छे आपको आस सहदेव बाबू अच्छे पूर्वतन मुख्य शासन सचिव सहदेव बाबू ये जो कथ आम आलोचना कर डंगरिया कंध आदिम आदिवासी गणतंत्र रे बड़ पर्व सामिल होने चाहूल किंतु से बाद दिगला से राग पंचमी को उठिला से भोट बाक्स नहीं गले से सरल आदिवासी किंतु एति कथा जानी से गणतंत्र बड़ पर्व सामिल हे ये कहते गांधी बाबू जे ये हूँ इच्छाकृत त्रुटि ये केवल से डंगरिया क्षेत्र अनेक जगार से मानने सहमति प्रकाश करेंगे जे सब जगार होती ओडिशा तो मुख्य शासन हिसाब से निजी दोषी मन करी अच्छा। किंतु इलेक्शन वाच हिसाब से मुझे कह आपको मुख्य आगु थी बोली कह मोर भी दोष होता मुझे भी दोषी था आपण कह अनुजाई आप जहाँ कहे ज्ञान बाबू कहले कि जो अन्न मान शुणे ये हूँ आम पॉलिटिकल राइट अच्छा संविधान रखी दिखाई आमर अधिकार अच्छी भोट दबार किंतु जदि तालिकार ना से अधिकार ना आप तेणु तालिकाभुक्त करने दायित्व कार सरकार सरकार माने किए से अंगनवाड़ी वर्कर टू प्रेसिडेंट पर्यंत आज्ञा ये अंगनवाड़ी वर्कर को भिलेज वर्कर को आर आई मान को दायित्व दिखाई है ना करने से तालिका हालाबले से तालिकाटा पुणी आसे ये भेरीफाए करती
ଭେରିଫାଏ କଲାପରେ ଜାଣି ହେଇଯିବନି ଉପର ସାହି ତଳ ସାହି ନାହିଁ ବୋଲି ନାଁଟା ଦେଖିପାରିଲେ ଯିବାନି ଆଚ୍ଛା ତେଣୁ ଏଇଟା ଇଚ୍ଛାକୃତ ବୋଲି ମୋର ମନେ ହେଉଛି ଇଚ୍ଛାକୃତ ଦ୍ୱିତୀୟ କଥା ହେଉଛି ଏକ ଏକ ତାରିଖ ସୁଦ୍ଧା ଯଦି କେହି କମ୍ପ୍ଲେନ୍ କରିବେ ବଦଳି ପାରିବ କିନ୍ତୁ ଏ ଡଙ୍ଗୁରିଆ କନ୍ଧମାଳେ ଆସି କ'ଣ ଆମ ଭଳିଆ କ'ଣ ଶିକ୍ଷିତ ଏତେ ଶିକ୍ଷିତ ଏତେ ଚକିତ ଯେ ଆସି କହିବେ ଯେ କାହିଁକି ମୋତେ ମିଳିନି ଭୋଟର ଯେମିତି କାର୍ଡ଼ ମିଳେ ସମସ୍ତଙ୍କୁ ସେ ମିଳିନି ତାକୁ ପାଇନାହାନ୍ତି ମାନେ ଜାଣିଯିବେ ଯେ ତାଙ୍କୁ ମିଳିନାହିଁ କିନ୍ତୁ ଜାଣିଗଲା ପରେ ଆମ ଟିକିଏ ଇଣ୍ଟେଲିଜେଣ୍ଟ ବେଶୀ ହେବା ପାଇଁ ବେଶୀ ପାଠ ପଢ଼ୁଥିବା ଲୋକ ସିନା କିମ୍ବା ପାଖରେ ଥିବା ଆର୍ ଆଇ ଅଫିସ୍ ପାଖକୁ ଦୌଡ଼ିକି ଆସିବ ଆର୍ ଆଇ ଅଫିସ୍ କରିବନି ତ ତହସିଲ ଅଫିସ୍ କରିବ ବ୍ଲକ୍ ଅଫିସ୍ କରିବ ଏମାନଙ୍କୁ ଆସି କହିବା ପାଇଁ ଖର୍ଚ୍ଚ କ'ଣ ଗୋଟେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ମୋତେ 20 ମାଇଲ 10 ମାଇଲ ଯିବାକୁ ପଡ଼ିବ ଏଇଟା ସରକାର କରିଦେବା କଥା ସରକାରୀ ଅଧିକାରଟା ଆମକୁ ତାଲିକାଭୁକ୍ତ କରିବାଟା ମାନେ ଆମକୁ ଅଧିକାର ଦେବା ଆମ ଅଧିକାର ତାଲିକାଭୁକ୍ତ ନ କରିକି ଆମ ଅଧିକାର ଛଡ଼େଇ ଏ ଯେଉଁ ନିର୍ବାଚନ ପ୍ରକ୍ରିୟା ତ ଇଏ ତ ମାଲିକ ହେଉଛନ୍ତି ନିର୍ବାଚନ କମିଶନ କିନ୍ତୁ ଯେ ଭୋଟର ତାଲିକାରେ ନାଁ ଯୋଡ଼ିବା କାଟିବା ଏସବୁ ପ୍ରକ୍ରିୟାଟା କ'ଣ ଆଉ ଆପଣ ଯେତେବେଳେ ଥିଲେ ମୁଖ୍ୟ ଶାସନ ସଚିବ ସେତେବେଳେ କ'ଣ ଏମିତି ଅଫିସର ମାନେ ଇଚ୍ଛାକୃତ ତ୍ରୁଟି କରୁଥିଲେ ମୁଁ ତ ଇଏ ତ ଗୋଟେ ଇଏ ଦୋଷ ଗୁଡ଼ାକ ଜନ୍ମଗତ ଦୋଷ ଆପଣଙ୍କୁ ଧନ୍ୟବାଦ ଦେବି ଆର୍ଗସ୍ ମାନେ ହେଉଛି ଗଡ଼୍ ଅଫ୍ ସର୍ଭେଲାନ୍ସ ମାନେ ତନଖି ରଖିବା ଜିନିଷ ଏମିତି ତନଖି ଆଗେ କରୁନଥିଲେ ଲୋକେ ଆପଣମାନେ ଆଜି ଯେମିତି ଯେମିତି 30-40 ଚ୍ୟାନେଲ୍ ଅଛି ପ୍ରତ୍ୟେକ କେହି ନା କେହି ଦୋଷ ଧରୁଛି ଆଉ କେହି ଛାଡ଼ିଦେଲେ ବି ଆଉ ଜଣେ ଧରୁଛି ଏ ଆଗରୁ ହେଉନଥିଲା ଆଗେ ତ ଲୋକ ମଲେ ଯଦି ଅନାହାରରେ ମଲେ ଆମେ କହୁଥିଲୁ ତା ଘରେ ଦୁଇ ଚାଉଳ ଦୁଇ ମୁଠା ଚାଉଳ ବାହାରିଲା ପରା ଅନାହାର କେମିତି ହେବ ଏଇଟା ଏଇସବୁ ଶବ୍ଦ ଗୁଡ଼ାକ କଦର୍ଥ କରାହେଉଥିଲା ସେମିତି କଦର୍ଥ ଏବେ ବି କରାହେଉଛି ସିଏ ଲୋକ କହିଲାନି ତା ନାଁ କାହିଁକି ସେ କେମିତି ଜାଣିବ ତା ନାଁ ଆଉ ଜଙ୍ଗଳିଆ କନ୍ଧ କହିଲା ପରେ ଭାବିବା ଦରକାର ତାର ଏଜୁକେସନ୍ ଲେବୁଲ୍ ତାର ଜ୍ଞାନ ଲେବୁଲ୍ ଆମଠୁ ବହୁତ ତଳେ ଆମେ ତାକୁ ସାହାଯ୍ୟ କରିବାନି ତ ଜାଣିବ କେମିତି ତେଣୁ ସାହାଯ୍ୟ ନ କରିବା ମାନେ ଆମେ ତାଙ୍କ ଅଧିକାରକୁ ଆମେ ଛଡ଼େଇ ନେଲୁ ଏବଂ ଛଡ଼େଇ ନେଲା ପରେ ଏଇଟାକୁ ପ୍ରକୃତରେ ଯେଉଁମାନେ ସବୁ ପ୍ରତିନିଧି ହୁଅନ୍ତି ସେଇମାନେ ଧରନ୍ତି ଆଗେ ଦେଖିବେ ସବୁ ଗୋଟେ ଗୋଟେ ତାଙ୍କୁ ଇଲେକ୍ଟ୍ରାଲ ଦିଆଯାଏ ସେମାନେ ଦେଖନ୍ତି ସେତେ ଦେଖିବେ ନଥିବେ ଏଇଟା ଫାଙ୍କା ଅଛି ବୋଲି ସେ କାହିଁ କହିଲେନି ଏମାନେ ସବୁ ଏମାନେ ସବୁ ସଲାସୁତରା ହେଲା ଭଳିଆ ଲାଗୁଛି ତେଣୁ ଏଇଟା ଭୁଲ ହେଇଛି କେବଳ ପ୍ରଶାସନିକ ଅଧିକାରୀଙ୍କ ଦୋଷ ନୁହେଁ ଏ ଯେଉଁ ଉଚ୍ଛାକୃତ ତ୍ରୁଟି ପଛରେ କେବଳ ପ୍ରଶାସନିକ ଅଧିକାରୀ ନାହାନ୍ତି ଲୋକ ପ୍ରତିନିଧି ମଧ୍ୟ ଅଛନ୍ତି ଏଇ କ୍ଷେତ୍ରରେ କନ୍ଧରିଆ ଡଙ୍ଗରିଆ କ୍ଷେତ୍ରରେ ସେମାନେ ପାଆନ୍ତି ଇଲେକ୍ଟ୍ରାଲ ରୋଲ୍ଟା ପାଆନ୍ତି ଆଚ୍ଛା ଦେଖନ୍ତି ସେମାନେ ଦେଖିବେ ଭେରିଫାଏ କରନ୍ତି ଆପଣ ଆଗ ଜାଣିଥିବେ ଚିରକୁଟି ଦିଆ ହେଉଥିବ ଚିରକୁଟି କିଏ ସରକାର ଦେବା ଅପେକ୍ଷା ଲୋକେ ବି ଦିଅନ୍ତି ଭୋଟର ଯିଏ ଭୋଟ ମାଗିବା ଆସେ କ'ଣ କ'ଣ ଧରେଇ ଦିଏ ଆଚ୍ଛା ଯେ ଆପଣଙ୍କ ଏତେ ନମ୍ବର ୱାର୍ଡରେ ଏତେ ପଡ଼ିଛି ଭୋଟ କେନ୍ଦ୍ରରେ ପଡ଼ିଛି ସେଇଟା ସେମାନେ କେମିତି ପାଆନ୍ତି ଇଲେକ୍ଟ୍ରାଲ ଆପଣ ଆଉ ଗୋଟେ ପ୍ରଶ୍ନ ପଚାରିଥିଲି ଯେ ଇଏ କେବଳ ଏଇଥରକ ହେଇଛି ପଞ୍ଚାୟତ ନିର୍ବାଚନ ବେଳେ ନା ଆଗରୁ ହେଉଥିଲା ଆପଣ ଯେତେବେଳେ ଥିଲେ ସେତେବେଳେ ମଧ୍ୟ ହେଉଥିଲା ଏ ତ କହିଲି ପା ଏଇଟା ଜନ୍ମଗତ ଦୋଷ ଆମର ଯେଉଁ ଆମ ଗଣତନ୍ତ୍ରରେ ଦୋଷ ଆଗରୁ ମଧ୍ୟ ହେଉଥିଲା ଯେଉଁମାନେ ପାର୍ଟିର ରିପ୍ରେଜେଣ୍ଟେଟିଭ୍ ହେଉଛନ୍ତି ସେମାନେ ଭାବନ୍ତି ସେମାନେ ଲୋକଙ୍କ ପାଇଁ ଭାବନ୍ତିନି ସେମାନେ ହେଉଛନ୍ତି ସେମାନେ ଯଦି ଇଲେକ୍ସନ୍ ନିର୍ବାଚିତ ହୋଇଗଲେ ସେମାନେ ନିଜେ ନିଜେ ଗୋଟେ ଗୋଟେ ଜମିଦାର କିମ୍ବା ଗୋଟେ ରାଜା ଭଳିଆ ଏବଂ ତାଙ୍କ ଉପରେ ଯିଏ ଥିବେ ସୁପ୍ରିମୋ କି ଯିଏ ଥିବେ ନ୍ୟାସନାଲ୍ ଲିଡର ସେ ଭାବନ୍ତି ଦେଶ ଉପରେ ତାଙ୍କର ଅଧିକାର ସେ ଯେମିତି କହିବେ ତ ସେମିତି ଚାଲିବ ସେ କହିଲେ ମଦ ବିକ୍ରି ହେବ ଲୋକେ ନଚାହୁଁଥିଲେ ବି ଏ ଯେମିତି ଗୋଟେ ଉଦାହରଣ ଦେଲି ସେମିତି ଏମାନେ ଭାବିଛନ୍ତି ଦଳଟା ହେଉଛି ଦେଶ ଉପରେ ଦଳ ଯାହା ଚାହୁଁଛି ସେୟା କରିବ ଏଇଟା ଏଇ ଧାରଣା ଆଗରୁ ଆସିଛି ମୂଳରୁ ନଥିଲେ ବି ଏବେ ଏମର୍ଜେନ୍ସି ପରଠାରୁ ଏ ଆଇଡ଼ିଆଟା ଲୋକଙ୍କ ଭିତରେ ପଶିଯାଇଛି ରାଜନୈତିକ ଦଳମାନଙ୍କ ମୁଣ୍ଡରେ ପଶିଛି ଏ ଇଚ୍ଛାକୃତ ତ୍ରୁଟି ଆଗରୁ ହେଉଥିଲା ଏବେ ମଧ୍ୟ ହେଉଛି ମୁଁ ଆସିବି ଆପଣଙ୍କ ପାଖକୁ ଆଉ ଥରେ ସୁତ ସାହୁ ଠାକୁର ରଞ୍ଜିତ ଦାସ ଅଛନ୍ତି ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି ଜ୍ଞାନଦେବ ବାବୁ ଏଇଠି ଯାହା ସହଦେବ ବାବୁ କହୁଥିଲେ ଯେ ଇଏ ଜନ୍ମଗତ ମାନେ ଏ ତ୍ରୁଟି ଆଗରୁ ହେଉଥିଲା ଏବେ ହେଉଛି ଏଥିରେ ଲୋକପ୍ରତିନିଧି ମାନଙ୍କର ମଧ୍ୟ ଭୂମିକା ଅଛି ଯେଉଁ ଲୋକପ୍ରତିନିଧିମାନେ ସେମାନଙ୍କ ପାଖକୁ ଆସିଲେ ଏକ୍ଜାକ୍ଟଲି ମୁଁ କହିଦେଉଛି ଲୋକପ୍ରତିନିଧିମାନଙ୍କର ଯେତେବେଳେ ସେ ରହିବ ନାହିଁ ମୁଁ ଗୋଟେ ଉଦାହରଣ ଦେଉଛି ଲୋକପ୍ରତିନିଧିମାନେ ପାୱାରଫୁଲ୍ ଥିଲେ କାହିଁକିନା ଦେ ଆର୍ ବାଇ ଦ ପବ୍ଲିକ୍ କିନ୍ତୁ ଏବେ ଲୋକପ୍ରତିନିଧିଙ୍କ ପାଖରେ ସେତିକି ଶକ୍ତି ଥିବା ଭଳିଆ ମୋତେ ଲାଗୁନି କାରଣ ସେମାନେ ଲୋଭ ଆଉ ଲାଭରେ ସେ ସରକାରୀ ଅଫିସର ମାନଙ୍କର ଗୋଡ଼ାଣିଆ ସାଜିଛନ୍ତି ଆଚ୍ଛା ତେଣୁ ମୋର କହିବା କଥା ହେଉଛି ଯେତେବେଳେ ଡ୍ରାଫ୍ଟ ନୋଟିଫିକେସନ ବାହାରେ କି କ'ଣ କରେ ସେଥିରେ ପବ୍ଲିକ ସର୍ଭାଣ୍ଟ ହିସାବରେ ଯାହା ସଦୈବ ବାବୁ କହିଲେ ସେଠି ଇନଫର୍ମେସନ ନିଶ୍ଚିତ ଦେବା କଥା ଗୋଟେ ପ୍ରକ୍ରିୟା ଭିତରେ ଯେଉଁ ହୁଏ ପ୍ରକ୍ରିୟାଟା ମାନେ ଲାଷ୍ଟ ମୋମେଣ୍ଟରେ ଆସେ ଜନପ୍ରତିନିଧି ମାନଙ୍କ ପାଖକୁ ୟେସ୍ କିନ୍ତୁ ଏ କଥା ହଉ ନାହିଁ ମୋଟେ ହଉ ନାହିଁ କାରଣ ହେଉଛି
ଶାସକ ଦଳରେ ଗୋଟେ କଥା ମୁଁ କହିଦେଉଛି, ବର୍ତ୍ତମାନ 20-22 ବର୍ଷ ଭିତରେ ଆମେ ଲଗାତାର ଦେଖୁଛୁ, ବିଶେଷ କରି 10 ବର୍ଷ ଭିତରେ ଦେଖୁଛୁ ଯେ ଏତେ ଡିଗ୍ରେଡେସନ୍ ଘଟିଛି ଶାସକ ଦଳରେ। କେହି ଗୋଟେ କହୁଛନ୍ତି, ଗୋଟେ ସରପଞ୍ଚ ବି କହୁଛି ମୁଁ ଆଜ୍ଞା ଭୋଟ ଲଢ଼ୁନି, ଆଜ୍ଞା ଅମୁକ ବାବୁ ନବୀନ ବାବୁ ଭୋଟ ଲଢୁଛନ୍ତି ମୋତେ ଆଜ୍ଞା ଭୋଟ ଦିଅନ୍ତୁ, ଏ ୱାର୍ଡ ମେମ୍ବରଟା ମଧ୍ୟ ଏଇ ପର୍ଯ୍ୟନ୍ତ ଗଲାନି। ତେଣୁ ଏ କଥା ନେଇ ଲୋକଙ୍କ ପାଖରେ ଯେଉଁ ପ୍ରତିବଦ୍ଧତା ରହିବା କଥା ଶାନ୍ତିଭୂଷଣ, ଏ କଥା ଆଉ ରହୁନାହିଁ। ଲୋକ ଯେ ମୁଁ ଲୋକଙ୍କ ପାଇଁ ଇଏ ମାଟି ମୋର, ଯୋଉଟା ସହଦେବ ବାବୁ କହୁଛନ୍ତି ଆଗେ ମାଟି ତାପରେ ପାର୍ଟି, ଆମେ ଆଗେ ଯୋଉମାନେ ରାଜନୀତି କରୁଛୁ ଆମେ ଆମ ନିଜ ଅଞ୍ଚଳ ନିଜ ଗାଁ ନିଜ ଲୋକଙ୍କ କଥା ଦେଖିବା ଦରକାର, କିନ୍ତୁ ଆମେ ଜମା ସେ ଚିନ୍ତାଧାରା ଭିତରେ ନାହୁଁ। ଏ କଥା ମୋତେ ସ୍ପଷ୍ଟ ଭାବରେ କହୁଛି, ନିର୍ଭୀକ ଭାବରେ କହୁଛି, ଏହାର ପରିବର୍ତ୍ତନ ଯଦି ନ ହବ ତାହେଲେ ଗଣତନ୍ତ୍ର ଧ୍ୱଂସ ହେଇଯିବ। ଇଏ ଅବସ୍ଥା ଜାଣିଶୁଣି କରାହଉଛି। ଆପଣ ଦେଖନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ ଆମେ ଷ୍ଟ୍ରଙ୍ଗ ରୁମ୍ ନେଇକରି ବର୍ତ୍ତମାନ ବହୁତ ଆଲୋଚନା କରୁଛୁ। ଇଲେକ୍ସନ୍ କମିଶନଙ୍କୁ ଆମେ ଆଜି ମଧ୍ୟ ଭେଟିଥିଲୁ। ଇଲେକ୍ସନ୍ କମିଶନର ଗାଇଡ୍ଲାଇନ୍ କହୁଛି, କଲେକ୍ଟରମାନଙ୍କୁ ମଧ୍ୟ ଚିଠି ଯାଇଛି, ଷ୍ଟ୍ରଙ୍ଗ ରୁମ୍ କେତେଟା କଲେକ୍ଟର ଯାଇ ବୁଲି ଦେଖୁଛନ୍ତି, କେଉଁଠି କଲେଜ ଘରେ କେଉଁଠି ସ୍କୁଲ ଘରେ ଷ୍ଟ୍ରଙ୍ଗ ରୁମ୍ ହେଉଛି, ଷ୍ଟ୍ରଙ୍ଗ ରୁମ୍ର ଯେଉଁ ସିକ୍ୟୁରିଟି ଆଣ୍ଡ ସିକ୍ୟୁରିଟି ଏବଂ ବିଶେଷ ଯେଉଁ ତାଲାଟା ଲକ୍ ହେବ, ସହଦେବ ବାବୁ ଜାଣିଛନ୍ତି, ସେ ବି ଇଲେକ୍ସନ୍ ଦାୟିତ୍ୱରେ ବି ଥିଲେ, ସେଠି 3 ଜଣ ଅଫିସର ସିଗ୍ନେଚର କରିବା କଥା, 3 ଜଣ ଲୋକପ୍ରତିନିଧିଙ୍କର ଏଜେଣ୍ଟ ବା ଲୋକପ୍ରତିନିଧି ନିଜେ ସିଗ୍ନେଚର ହଉ ନାହିଁ, ସେମିତି ନା ଆସିବି ମୁଁ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ଯେଉଁମାନେ ମାଲିକ ଯେଉଁମାନେ ଭୋଟର ସେମାନଙ୍କୁ ଯେତେବେଳେ ବଞ୍ଚିତ କରାଯାଉଛି, ଇଏ କେବଳ ଏ ଡଙ୍ଗରିଆଙ୍କ କ୍ଷେତ୍ରରେ ନୁହେଁ, ପୁରା ଓଡ଼ିଶାରେ ପାଖାପାଖି ଲକ୍ଷେ ଲୋକ ଲକ୍ଷେ ଭୋଟର ବାଦ ପଡ଼ିଛନ୍ତି। ମୁଁ ଆସିବି ସେ ପ୍ରସଙ୍ଗକୁ ଆପଣଙ୍କ ପାଖକୁ, ଯେଉଁ କଥା ଆପଣ କହୁଛନ୍ତି, କିନ୍ତୁ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଆମେ ପୁଣି ଫେରିବା ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ଆମେ ଯେଉଁ କଥା ଏଠି ଆଲୋଚନା କରୁଛେ ଯେ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ଡଙ୍ଗରିଆ କନ୍ଧ ଯେଉଁମାନେ ଆଦିମ ଅଧିବାସୀ ସେମାନେ ଭୋଟ୍ ଦେଇପାରୁନାହାନ୍ତି, ଯେଉଁଥିପାଇଁ ସେମାନଙ୍କ ରାଗ ପଞ୍ଚମକୁ ଉଠିଛି ଏବଂ ସେମାନେ ଭୋଟ୍ ବାକ୍ସ ନେଇଯାଇଥିଲେ ଏବଂ ସେଠି ତହସିଲଦାର ପହଞ୍ଚିକି ସେଠି ତାଙ୍କୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଇଠି ସେମାନଙ୍କୁ ଯୋଡ଼ାଯିବ ନାଁକୁ ଏବଂ ସେମାନେ ଭୋଟ୍ ଦେବେ। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି, ସହଦେବ ବାବୁ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି, ଆପଣ କହୁଛନ୍ତି ଯୁଗେ ଯୁଗେ ଧରିକି ଏଇଟା ଜନ୍ମରୁ ଏମିତି ଚାଲି ଆସିଛି, କିନ୍ତୁ ଏମାନେ ସୁଧୁରୁ ନାହାନ୍ତି, ପ୍ରଶାସନିକ ଅଧିକାରୀମାନେ ଯିଏ ବି ଭୁଲ କରନ୍ତୁ ସେ ସୁଧୁରୁ ନାହାନ୍ତି, ଆକ୍ସନ ହଉନାହିଁ, ଆକ୍ସନ ନବା କାମ କାହାର, କାହିଁକି ଆକ୍ସନ ହଉ? ଜରୁରୀ ଜରୁରୀ ପରିସ୍ଥିତି ପାଖରୁ ଆସିଛି। ଶୁଣନ୍ତୁ, ଜନ୍ମରୁ ମାନେ ମୁଁ କହିବା କଥା, ଦଳ ଯେତେବେଳେ ସୁପ୍ରିମୋ ହେଇଗଲେ ମାନେ ଦଳ ପ୍ରତିନିଧି ହେଇଗଲେ, ଆଗେ ଲୋକପ୍ରତିନିଧି ସିଲେକ୍ସନ୍ ହଉଥିଲେ ଏବଂ ଦଳ ପ୍ରତିନିଧିକୁ ଆମେ ସିଲେକ୍ଟ କରୁଛୁ, ଆଜ୍ଞା, ତେଣୁ ସେ ମାନୁଛି ଦଳକୁ, ଦଳ ମାନେ ଦଳପ୍ରତି କାମକୁ ମାନୁଛି, ଦେଶକୁ ଭାବୁନି, ଭଲକି ପଢ଼ନ୍ତୁ, ଦଳ ପ୍ରତିନିଧି ହେଇଗଲେ ଦଳକୁ ମାନୁଛି, ଦଳ ଯଦି ଚିରକୁଟ ନଦେବ ସେ ଦଳ ପ୍ରତିନିଧି ହେଇପାରିବନି। ପଞ୍ଚାୟତ ସ୍ତରରେ କେବଳ ପଞ୍ଚାୟତ ସମିତି ଓ ସରପଞ୍ଚ ଏମାନେ ସବୁ ହେଉଛନ୍ତି ନିର୍ଦ୍ଦଳୀୟ, କିନ୍ତୁ ଜିଲ୍ଲା ପରିଷଦ ଅଛନ୍ତି ସେମାନେ ସବୁ ହେଉଛନ୍ତି ଦଳ ପ୍ରାର୍ଥୀ, ତେଣୁ ସେମାନେ ମାନୁନାହାନ୍ତି, ଚାହୁଁଛନ୍ତି ଯଦି ଆମର ଇଏ କନ୍ଧମାନେ ଡଙ୍ଗରିଆ କନ୍ଧମାନେ ଯଦି ଆମ ବିରୁଦ୍ଧରେ ଯାଇପାରନ୍ତି, କାରଣ ସେ ଗଣ୍ଡଗୋଳ ଥିଲା, ତେଣୁ ତାଙ୍କ ନାଁ ରହିଛି ନ ରହିଛି ଭଲ, ଏମିତି ଭାବିକି ମାନେ ଇଲେକ୍ଟୋରାଲ ମିଳେ ଏବଂ ଦେଖିକି ଆପଣ ଆଙ୍କୁ ଅପରଚୁନିଟି ଥିଲା ଜଣେଇବାର, ଯଦି ମୋ କେହି କେଉଁ ଅଞ୍ଚଳର ଲୋକ ଭୋଟ ପାଇନାହାନ୍ତି ସେ ଖାତାରେ ଦେଖିହେବ ନାହିଁ ତାଙ୍କ ନାଁ, ତେଣୁ ଇଏ ଯାଇକି କହିବା କଥା, ଗୋଟେ ଡେଟ୍ ଦିଆଯାଏ, ଇଲେକ୍ସନ୍ କମିଶନ ଦିଅନ୍ତି, ଇଲେକ୍ସନ୍ କମିଶନ ସାରା ଦେଶକୁ ରାଜ୍ୟଟାକୁ ଚାହୁଁଛନ୍ତି, ଗୋଟେ ଗୋଟେ ଅଞ୍ଚଳରେ ଯଦି ଭୁଲ ରହିଯାଇଛି ତହସିଲଦାର କି ଆର୍ଆଇ କି ଭୁଲ କରିଛେ କି ଅଙ୍ଗନବାଡ଼ି ୱାର୍କର ଦେଇଥିଲେ ତାକୁ କାଟି ଯେ ଉଠେଇବା କଥା, DTP ଅପରେଟର କିମ୍ବା ଇଏ ଉଠେଇ ନାହିଁ, ସେଇଠି ସେ ଯାଇକି କହିବା କଥା ଯେ ଏଇ ଇଲେକ୍ଟ୍ରି ପ୍ରତିନିଧି ଲୋକପ୍ରତିନିଧି ନାହାନ୍ତି ବୋଲି ଆଉ ଦେଖୁନାହାନ୍ତି, ଇଏ ତ ଯଦି BJDର ସୁପ୍ରିମୋ ନ ଦେଇଥିବେ ସିଟ୍ BJD ଲୋକ ହେଇପାରିବେନି, ସେମିତି ଯଦି BJPର ସୁପ୍ରିମୋ ତାଙ୍କର ଯିଏ ଅଛନ୍ତି ଷ୍ଟେଟ୍ ସେକ୍ରେଟେରୀ ନ ଦେଇଥିବେ ସିଟ୍ ସେକ୍ରେଟେରୀ ହେଇପାରେ, ତାଙ୍କର ଆପଏଣ୍ଟ ବି ହେଇପାରିବେନି, ଲୋକଙ୍କ କେଉଁଠି ଆସୁଛି ଭୋଟ, ଲୋକଙ୍କ ଭୋଟ ଆସୁଛି ସରପଞ୍ଚ ତଳବାଲାଙ୍କର, ଯେଉଁମାନେ ସବୁ ଗାଁ ଗହଳିର ତାଙ୍କର ଯେଉଁ ଏତେ ବୋଧ ଶକ୍ତି ନାହିଁ ଯେ ସେ ଗଡ୍ ଅଫ୍ ସର୍ଭେଲାନ୍ସ ମାନେ ଅର୍ଗସ୍ ଭଳି କାମ କରିବେ, କଥା ହେଉଛି କରୁନାହାନ୍ତି ସାହୁ, କଥା ହେଉଛି ଆପଣ କହୁଛନ୍ତି ଇଚ୍ଛାକୃତ ତ୍ରୁଟି, ଜ୍ଞାନବାବୁ ମଧ୍ୟ କହୁଛନ୍ତି ଇଏ ହେଉଛି ଇଚ୍ଛାକୃତ ତ୍ରୁଟି, ସମସ୍ତେ କହୁଛନ୍ତି ଇଚ୍ଛାକୃତ ତ୍ରୁଟି, କିନ୍ତୁ ଯିଏ ଏ ଇଚ୍ଛାକୃତ ତ୍ରୁଟି କରୁଛି ତା ଉପରେ ଆକ୍ସନ୍ ହେବା କଥା ନା ନାହିଁ, ଯଦି ହେବା କଥା କିଏ ନେବା କଥା ଆକ୍ସନ୍ ଏବଂ କାହିଁକି ନେଉନାହାନ୍ତି? ହଁ ହେବା କଥା, ଯିଏ ଜାଣି ଯିଏ ସେ ଇନକ୍ୱାରି ଏବେ ଘଟଣା ହେଉଛି, ଆମର ସବୁ ହେଉଛି ପ୍ରମାଣ ଦରକାର, ଆମକୁ ଦରକାର କାହାର ଇଚ୍ଛାରେ ତ୍ରୁଟି ହେଇଛି ତାକୁ ଜଣେ ଇନକ୍ୱାରି କରିବ, ଜଣେ କମ୍ପ୍ଲେନ୍ କରିବ, ବର୍ତ୍ତମାନ ଯେହେତୁ କେହି ଶୁଣିଲେ ନାହିଁ ସେ କେମିତି ନେଲେ, ଯେହେତୁ କେହି ପୋଲିସ FIR ରଖେ ଲୋକ ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ସେମିତି ଇଏ
ଟାଣି ନେଇଗଲେ ଟାଣି ନେଇଗଲେ ତାଙ୍କ ବାକ୍ସକୁ ନେଇ ପଳେଇଲେ। ଏଇଥିରୁ ଜାଣିବା କଥା ଇଲେକ୍ସନ ଯିଏ କମିଶନ ଅଛନ୍ତି ତା ଗୋଟେ ଇନିସିଏଟ୍ କରିବା କଥା ନିଶ୍ଚିତ ଭାବରେ ନିର୍ବାଚନ କମିଶନ ମଧ୍ୟ ଦୃଷ୍ଟିକୁ ଆସିଥିବ ନିହାତି ଆସିଥିବ ନିର୍ବାଚନ କମିଶନଙ୍କ ପାଖକୁ ଯଦି ଇଚ୍ଛାକୃତ ତ୍ରୁଟି କୌଣସି ପ୍ରଶାସନିକ ଅଧିକାରୀ କରିଛନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ହେବା କଥା ନିର୍ବାଚନ କମିଶନ ଆକ୍ସନ ହେବା କଥା। ମୁଁ ଆସିବି ଆପଣଙ୍କ ପାଖକୁ ଠାକୁର ରଞ୍ଜିତ ଦାସ ଯୋଡ଼ିଯାଇଛନ୍ତି। ଠାକୁର ବାବୁ ଏଇଠି ଯେଉଁ ଚିତ୍ର ଆମେ ଦେଖାଉଛୁ ଡଙ୍ଗରିଆ କନ୍ଧ ଭୋଟ ବାକ୍ସ ଧରି ପଳାଉଛନ୍ତି ସେମାନଙ୍କ ଗଣତନ୍ତ୍ରର ଯେଉଁ ଅଧିକାର ସେ ଅଧିକାରକୁ ତାଙ୍କଠୁ ଛଡ଼େଇ ନିଆଯାଇଛି ସେଇଥିପାଇଁ ଆଜି କେନ୍ଦ୍ରମନ୍ତ୍ରୀ ସେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ମଧ୍ୟ ଟ୍ୱିଟ୍ କରିକି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ଏଇଠି କଥା ଉଠୁଛି ଲୋକପ୍ରତିନିଧିମାନଙ୍କ ମଧ୍ୟ ଦାୟିତ୍ୱ ରହିଛି କେବଳ ପ୍ରଶାସନିକ ଅଧିକାରୀ ଦାୟୀ ନୁହନ୍ତି ଲୋକପ୍ରତିନିଧିମାନଙ୍କ ଦାୟିତ୍ୱ ରହୁଛି ଯେହେତୁ ପ୍ରକ୍ରିୟା ଭିତରେ ସେମାନେ ମଧ୍ୟ ଜାଣନ୍ତି ଯେ କେଉଁ ଏରିଆରେ କିଏ କିଏ ସବୁ ଭୋଟର ରହିଲେ ଆପଣ କ'ଣ କହିବେ ଏଥିରେ ଆପଣ ସହମତ ଯେ ଲୋକପ୍ରତିନିଧିମାନେ ମଧ୍ୟ ଭୁଲ ହେଉଛି ଦେଖନ୍ତୁ ଆପଣ ଏ ବିଷୟକୁ ଉଠାଇଛନ୍ତି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ କେତେ ଏଠି ମଧ୍ୟ ଏଠି ବି ମଧ୍ୟ ଓଡ଼ିଶାରେ ନେତା ଅଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି ସ୍ଥାନୀୟ ବିଧାୟକମାନେ ଅଛନ୍ତି କିନ୍ତୁ ସେମାନେ ନିଜ ଅଞ୍ଚଳର କଥା ଉଠାଇ ପାରୁନାହାନ୍ତି କିନ୍ତୁ ଯିଏ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରପ୍ରଦେଶରେ ଜଣେ ନିର୍ବାଚନ ଦାୟିତ୍ୱରେ ଥାଇକି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥାଇକି ମଧ୍ୟ ସେ ଏ କଥାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଉଠାଇଛନ୍ତି ଏବଂ ଏ କଥାଟା ହେଲା ଯେଉଁ ଗରିବ ପିଛେଡ଼ାପନ ଆଦିବାସୀ କଥା କହୁଛୁ ଜନଜାତି କଥା କହୁଛୁ ଯେଉଁମାନେ ବାସ୍ତବରେ ତାଙ୍କ ପାଇଁ ଗଣତନ୍ତ୍ର ରହିବା କଥା ତାଙ୍କ କଥା ଧର୍ମେନ୍ଦ୍ର ପ୍ରଧାନ ଉଠାଇଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଏକ ବିଷୟ ଉଠାଇଛନ୍ତି କାରଣ ଯେ ଯେଉଁ ଯେଉଁ ସରକାର ଏସବୁ ତାଲିକାଭୁକ୍ତ କରିବା କଥା ରାଜ୍ୟ ସରକାରଙ୍କର ଏଠୁ ଜଣାପଡ଼ୁଛି ଯେ ତଳ ସ୍ତରରେ ବିନା ପ୍ରସ୍ତୁତିରେ ନିର୍ବାଚନକୁ ଆସିଛନ୍ତି ନିର୍ବାଚନ କମିଶନ ବି ପରୋକ୍ଷ ଭାବେ ଦାୟୀ ଯେ ସେ ନିଜେ ଯାଞ୍ଚ ନ କରିକି କଲେକ୍ଟର ଉପରେ ଭରସା କରିକି ଏବଂ ଜିଲ୍ଲାର ନିର୍ବାଚନ ଅଧିକାରୀଙ୍କ ଉପରେ ଭରସା କରିକି ଏଭଳି ଭାବେ ଅପ୍ରସ୍ତୁତି ଭାବେ ନିର୍ବାଚନକୁ ଆସିବା ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା ଯେମିତି ଆଦିବାସୀ ଗଣ୍ଡ ଜାତିର ଏସବୁ ଡାଙ୍ଗରା ମାନେ ମାଲକାନଗିରିର ରାୟଗଡ଼ା କୋରାପୁଟ ଏସବୁ ଅଞ୍ଚଳର ଯେଉଁ ପିଛେଡ଼ାପନ ତାଙ୍କର ଗଣତନ୍ତ୍ର ଅଧିକାର ଅଛି ମୁଁ ତ ଧନ୍ୟବାଦ ଦେବି ସେ ଅଞ୍ଚଳର ବ୍ୟକ୍ତିମାନେ ଯିଏ ତାଙ୍କର ବିରୋଧଟା ଦେଖାଇଛନ୍ତି ବିଦ୍ରୋହଟା ଦେଖାଇଛନ୍ତି ଏ ସରକାର ସେତିକି ସଚେତନ ନାହିଁ ସେମାନଙ୍କର ମତ ଗଣତନ୍ତ୍ରରେ ରହୁ ସମ୍ବିଧାନରେ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛି ସେ ସମ୍ବିଧାନ ଦାୟିତ୍ୱ ତୁଲାନ୍ତୁ କୋଟି ନା କୋଟି ସେମାନେ ମଧ୍ୟ ଏସବୁ କଥାରେ ବଞ୍ଚିତ ରହୁ ବୋଲି ସରକାରଙ୍କର ଆନ୍ତରିକତା ନାହିଁ ତାଙ୍କ ସହଭାଗିତା ପାଇଁ କିନ୍ତୁ ଦୁଃଖ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି ଅଲଗା ଷ୍ଟଣ୍ଟ ଦେଖାଉଛନ୍ତି କିନ୍ତୁ ବାସ୍ତବରେ ସେମାନଙ୍କ କଥା ବି କହିବା କଥା ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଚିନ୍ତା ନାହିଁ ସମସ୍ତଙ୍କର ସହଯୋଗରେ ନିର୍ବାଚନ ଲଢୁ ନିର୍ବାଚନ ଠାକୁର ବାବୁ ଡଙ୍ଗରିଆ କନ୍ଧ କଥା ଆମେ ଦେଖାଉଛୁ ଭିଜୁଆଲ ଏଇଥିପାଇଁ ଆସିଲା ପରେ ଆମେ ଦେଖୁଛୁ ଯେ ସେମାନଙ୍କ ଭିତରେ ସେମାନେ ଉତ୍ତ୍ୟକ୍ତ ହୋଇକି ବାକ୍ସ ନେଇଯାଉଛନ୍ତି କିନ୍ତୁ ଅନେକ ଜାଗାରେ ପ୍ରତିବାଦ କରିଛନ୍ତି ଯେମିତିକି କୋଟିଆ ପାଖରେ ଧୂଳିପଦର ଗାଁରେ ସେମାନେ ପ୍ରତିବାଦ କଲାପରେ ଜନପ୍ରତିନିଧି ସେଠି ଚେତିଲେ ତାପରେ ସେମାନଙ୍କ ନାଁ ଆଡ଼୍ ହେଲା ଏମିତି ଅନେକ ଜାଗାରେ ଯେଉଁମାନେ ଯେଉଁମାନଙ୍କ ପୈତୃକ ଗାଁରେ ସେମାନଙ୍କ ନାଁ ଥିଲା ସେମାନେ ମଧ୍ୟ ପ୍ରାର୍ଥୀ ହେଉଥିଲେ ଏବେ ସେମାନଙ୍କ ନାଁ ଆଉ ନାହିଁ ପାଖାପାଖି ଲକ୍ଷେ ଲୋକ ଭୋଟରଙ୍କ ନାଁ କଟିଯାଇଛି ଏଥିରେ ବିଜେପିର କିଏ ସେମିତି ଅଛନ୍ତି ଯେଉଁମାନଙ୍କ ନାଁ କଟିଯାଇଛି ଯେଉଁମାନେ ପ୍ରାର୍ଥୀ ହେବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବେ ଅନେକ ଅନେକ ଲୋକ ଅଛନ୍ତି ଯେଉଁଥିରେ କି ନିର୍ବାଚନ ଲଢ଼ିବାକୁ ଚାହାନ୍ତି ଏବଂ ମତଦାନ ଦେବାକୁ ଚାହାନ୍ତି ସେ ବିକାଶ ଧାରାରେ ଯୋଡ଼ି ହେବାକୁ ଚାହୁଁଛନ୍ତି ଏସବୁ କଂଗ୍ରେସ କରୁଥିଲା ବୋଲି ତ ଆଜି ନକ୍ସଲ ସଂଖ୍ୟା ବଢ଼ୁଥିଲା ତାଙ୍କୁ ତାଙ୍କୁ ମୌଳିକ ଅଧିକାର ତାଙ୍କର ବାସ୍ତବ ଅଧିକାରକୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରୁଥିଲା କଂଗ୍ରେସ ଅଣଦେଖା କରୁଥିଲା ମନମୁଖୀ କାମ କରୁଥିଲା ସେହିଭଳି ଭାବେ ବିଜୁ ଜନତା ଦଳ ମଧ୍ୟ ମନମୁଖୀ ଅଣଦେଖା କରୁଛି ଏବଂ କେଉଁଠି ନା କେଉଁଠି ଗୁରୁତ୍ୱ ଦଉନି ସେମାନଙ୍କୁ ଯେଉଁଭଳି ଭାବେ ଫଲ୍ସ କଥା କହିକି ରିପୋର୍ଟ ନେବାକୁ ଚେଷ୍ଟା କରୁଛନ୍ତି ମାନେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ଭାରତରେ ନମ୍ବର ୱାନ୍ କିନ୍ତୁ ତାଙ୍କ ଭୋଟର ମାନେ ଭୋଟ ଦେଇକି ଦେଇପାରୁନାହାନ୍ତି ସାମ୍ବିଧାନ ଅଧିକାରରୁ ବଞ୍ଚିତ ହେଉଛନ୍ତି ଏବଂ ତାଠୁ ବଡ଼ ଦୁଃଖ କଥା ଯେ ଏ କଥାକୁ ନେଇକି ନା ନିର୍ବାଚନ କମିଶନ ଦୁଃଖ ପ୍ରକାଶ କରୁଛି ନା ସେଠିକା ବିଧାୟକ ସାଂସଦ ଯେଉଁମାନେ ନିର୍ବାଚିତ ନକ୍ସଲ କଥା କହିଲେ ଯୋଉ ଆପଣ ମାନେ କଂଗ୍ରେସ କରୁନଥିଲା ବୋଲି ନକ୍ସଲ ତାର ଅର୍ଥ କ'ଣ ବୁଝିହେଲାନି ମାନେ କଂଗ୍ରେସ ଏଇଭଳି କାମ କରୁଥିଲା ବୋଲି ଲୋକ ବିଦ୍ରୋହ କରିକି ଲୁଚା ଛୁପା ହେଇକି ନକ୍ସଲରେ ଯୋଡି ହଉଥିଲେ ଅଧିକାର ପାଇଁ ନକ୍ସଲ ମାନେ ଆସି ପଶୁଥିଲେ ଜାଣିଶୁଣି କଂଗ୍ରେସ ଆଡ୍ କରୁନଥିଲା ନା କ'ଣ କହିବାକୁ ଚାହୁଁଛନ୍ତି ଜ୍ଞାନ ବାବୁ କ'ଣ ନାଇଁ କୋଉଠି ଏମିତି ହେଇନଥିଲା ମୋର ଶ୍ରଦ୍ଧେୟ
ସାନ ଭାଇ ଠାକୁର ଏ ଯୋଉ କଥା କହୁଛନ୍ତି 2000 ପରେ ମୁଁ ଏକଥା ଜଣେଇଦେବାକୁ ଚାହୁଁଛି 2000 ପରେ ନକ୍ସଲ ସମସ୍ୟା ବଢିଛି ଏହା କହିବା ପାଇଁ ଚାହୁଁଛନ୍ତି ଗଣତନ୍ତ୍ରର ମୁଖ୍ୟ ସ୍ରୋତରେ ସାମିଲ ହେବା ଯୋଗୁଁ ସେମାନେ ସାମିଲ ହେଉଥିଲେ ଗଣତନ୍ତ୍ରର ମୁଖ୍ୟ ସ୍ରୋତରେ ସମସ୍ତେ ସାମିଲ ହେବା ଆବଶ୍ୟକତା ଅଛି ଏବଂ ଗଣତନ୍ତ୍ର ଯୋଉ ବିଚାରଧାରା ଅଛି ସମସ୍ତଙ୍କ ପାଇଁ ପହଞ୍ଚିବା ସେମାନେ ମୋଷ୍ଟ ଇଲିଟରେଟ୍ ମୋର କହିବା କଥା ଯେତେବେଳେ ବଣ୍ଡା ଆଜି ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହୁଛି ମାଲକାନଗିରିରେ ଗୋଟେ ଗାଁ ଲୋକ ଆଜି ଭୋଟ ଦେବାକୁ ଆସିଥିଲେ ଆପଣ ଦେଖିଥିବେ 60 କିଲୋମିଟର ସେମାନେ ଆସିଲେ ଦୁଇଟା ନଈ ପାରି ହେଇକିରି ଭୋଟ ଦେଲେ କାହିଁକି ସରକାର କ'ଣ ତାଙ୍କ ଗାଁରେ ଗୋଟେ ବୁଥ କରିପାରିବନି କୋଉଠି ସ୍ୱାଭିମାନ ଏଇଟା କୋଉ ଜାଗା କଥା ଆପଣ ଆଜି ମାଲକାନଗିରି ଏମିତି ଗାଁ ଅଛି ଯୋଉଠି 60 କିଲୋମିଟର ଭୋଟ ଯାଉଛି ଆଜି ଆସିଛି କୋଉ ଜାଗା ଆପଣ ଦେଖନ୍ତୁ ଆଜି ନ୍ୟୁଜରେ ମଧ୍ୟ ଆସିଛି ମାନେ ଆସିକିରି ସେମାନେ କାଲିମେଳା ଆଜି ତ ନଥିଲା ଚିତ୍ରକୋଣା ନଥିଲା ସେପଟରେ ଥିଲା ଆଜି ସେମାନେ 60 କିଲୋମିଟର ଆସିକିରି ଦୁଇଟା ନଈ ପାରି ହେଇକି ଆଜି ଭୋଟ ଦେଇଛନ୍ତି ତା ଅର୍ଥ ହଉଛି ଆମେ ଯୋଉ କହୁଛେ ଗଣତନ୍ତ୍ରକୁ ସମସ୍ତଙ୍କ ପାଇଁ ପହଞ୍ଚେଇବା ଲୋକଙ୍କ ଭିତରେ ବିଚାର ବଦଳେଇବା ଲୋକଙ୍କର ମାଟି ପ୍ରତି ଗୋଟେ ଶ୍ରଦ୍ଧା ବଢେଇବା ଇ କାର୍ଯ୍ୟ ଯୋଉଟା ମୁହଁରେ କହୁଛୁ ସେଟା ଅନ୍ତରରେ କରୁନାହୁଁ ଏଟା ସତ୍ୟ ଯୋଉଟା ପାଇଁ କି ସରକାର ଦେଖନ୍ତୁ ଆଜି କୋଟିଆ କଥା ଆମେ କାନ୍ଦୁଛୁ ଆପଣ ଲାଷ୍ଟ ଲାଷ୍ଟ କମେଣ୍ଟ ଏଇ ଯୋଉମାନଙ୍କ ତ୍ରୁଟି ଅଛି ଇଚ୍ଛାକୃତ ତ୍ରୁଟି ସେମାନଙ୍କ ଉପରେ କ'ଣ ଆକ୍ସନ ମୋର କହିବା କଥା ଅଛି ବର୍ତ୍ତମାନ ଏନ୍ଟିଆର୍ ଆଡମିନିଷ୍ଟ୍ରେସନ ଅପ୍ ଟୁ 28 ଇଲେକ୍ସନ ସରିବା ପର୍ଯ୍ୟନ୍ତ ଗଣତି ସରିବା ପର୍ଯ୍ୟନ୍ତ ଇଲେକ୍ସନ କମିଶନ ହାତରେ ଅଛି ଆମେ ଇଲେକ୍ସନ କମିଶନ ପାଖରେ ଆଗ୍ରହ ରଖିବୁ ଯେ ବର୍ତ୍ତମାନ ଆଉ ଇଏ ଯେଉଁ ଗୋଟେ ଅଙ୍ଗନବାଡ଼ି ୱାର୍କରକୁ ସସ୍ପେଣ୍ଡ କରିଦେବେ ଆପଣ ମୋ ଯେତିକି ପାଖରେ ଖବର ଅଛି ସେମାନଙ୍କର ନା ଡ୍ରାଫ୍ଟ ପ୍ରପୋଜାଲରେ ଥିଲା କିନ୍ତୁ ଫାଇନାଲ ଇଏରେ ନାହିଁ ତା ଅର୍ଥ ହେଉଛି କ'ଣ ଯଦି ଡ୍ରାଫ୍ଟରେ ସେମାନେ ନା ନଥାନ୍ତା ତାହେଲେ ହୁଏତ ସେମାନେ ଅବଜେକ୍ସନ ଦେଇପାରନ୍ତେ ସମୟ ସରୁଛି ଜ୍ଞାନଦେବ ବାବୁ ଆମେ ସାରିବା ପ୍ରଶ୍ନକାଳକୁ ସାରିବା ଠାକୁର ରଞ୍ଜିତ ବାବୁ ସହଦେବ ବାବୁ ସମସ୍ତଙ୍କୁ ବହୁତ ଧନ୍ୟବାଦ କିନ୍ତୁ ତା ପୂର୍ବରୁ ଏତିକି କଥା କୁହାଯାଇପାରେ ଯେ ଡଙ୍ଗରିଆ କନ୍ଧକ କ୍ଷେତ୍ରରେ ସିନା ଆମେ ଚିତ୍ର ଦେଖେଇ ପାରିଲୁ କିନ୍ତୁ ଅନେକ ଜାଗାରେ ଏମିତି ଅଭିଯୋଗ ଆସିଛି ଯାହା ମୁଁ କହୁଥିଲି ପାଖାପାଖି 1 ଲକ୍ଷ ଭୋଟର ଏଥର ବାଦ ପଡ଼ିଛନ୍ତି ଏବଂ ଏମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି ସେ ଅସନ୍ତୋଷ କେବଳ ପ୍ରଶାସନିକ ଅଧିକାରୀଙ୍କମାନଙ୍କ ଯୋଗୁଁ ନୁହେଁ ଏବଂ ଜନପ୍ରତିନିଧି ମଧ୍ୟ ଏଥିରେ ସମାନ ପରିମାଣ ଦାୟୀ ଜନପ୍ରତିନିଧିମାନଙ୍କ ମଧ୍ୟ ଦାୟିତ୍ୱ ରହିଛି ଯେଉଁମାନେ କେଉଁମାନେ ଭୋଟ ଦେଇପାରୁନାହାନ୍ତି ତା ମଧ୍ୟ ତଦାରଖ କରିବା କଥା କିନ୍ତୁ ସେମାନେ କରୁନାହାନ୍ତି ସମୟ ସରିଛି ପ୍ରଶ୍ନକାଳକୁ ଏଇଠି ରଖିବା ନମସ୍କାର